ଆର୍ଥିକ ପରିସ୍ଥିତିକୁ ନେଇ ସରକାର ନିଷ୍ପତ୍ତି କଲେ ପୁନଃନିଯୁକ୍ତି କାହାକୁ ଦିଆଯିବ ନାହିଁ କି ନୂଆ ନିଯୁକ୍ତି କାହାକୁ ଦିଆଯିବ ନାହିଁ। କିନ୍ତୁ ଏଇ କିଛି ଦିନ ଭିତରେ 10 ଜଣରୁ ଉର୍ଦ୍ଧ୍ୱକୁ ଦିଆଯାଇଛି ପୁନଃନିଯୁକ୍ତି, ସେଥିଭିତରୁ କେବଳ 9 ଜଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦିଆଯାଇଛି। କ'ଣ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ? ହଜାର ହଜାର ଯୁବକ ଚାକିରି ପାଉନାହାନ୍ତି, ବେକାରୀ ବୁଲୁଛନ୍ତି, ଅଥଚ ସେମାନଙ୍କ ପାଇଁ ସରକାରଙ୍କର ସୂଚନା ନାହିଁ। କିନ୍ତୁ ରିଆପଏଣ୍ଟମେଣ୍ଟ କରିବାରେ ସରକାର ସିଦ୍ଧହସ୍ତ ଏବଂ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ସରକାର ଯେଉଁ ନୀତି କରୁଛନ୍ତି ସେ ନୀତିକୁ ନିଜେ ମାନୁନାହାନ୍ତି।